ପୁତ୍ର ମଦମତ୍ତ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1979 ସେପ୍ଟେମ୍ବର ମାସରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ଅଧଃପତିତ ସମାଜରେ ଅତୀତର ଏକ ଏକ ମହତ୍ ପରମ୍ପରା କେଡ଼େ ବିକୃତ ହୋଇଯାଏ ତାର ଗୋଟିଏ ଶୋଚନୀୟ ଦୃଷ୍ଟାନ୍ତ ହେଲା ଯୌତୁକ ପ୍ରଥା। ଆଇନ କାନୁନ ପ୍ରସ୍ତାବ ବିବୃତ୍ତି ଯୌତୁକ ପ୍ରଥା ବିରୁଦ୍ଧରେ ଯେତେ ମାତ୍ରାରେ ଏସବୁ ହେଉଛି ଏ ପ୍ରଥାର ବ୍ୟାପକ ଚରିତ୍ର ଏହିଥିରୁ ଅନୁମେୟ। ଭାରତର ଭିନ୍ନ ଭିନ୍ନ ଭାଷାର ସମ୍ବାଦପତ୍ରମାନଙ୍କରେ ପ୍ରାୟ କୌଣସି ନା କୌଣସି ନବବଧୂର ଜୀବନାବସାନର ଘଟଣା ପ୍ରକାଶିତ ହୋଇଥାଏ ଯୌତୁକଗତ କାରଣରୁ। କେବେ ବା ତାହା ହତ୍ୟା, କେବେ ବା ଆତ୍ମହତ୍ୟା। ସମାଜର ଏକ ଅବହେଳିତ ଭାଗ୍ୟହୀନ ସ୍ତରରେ ବିବାହ ଯେଉଁଠି ଦୁଇ ପରିବାର ଭିତରେ ମୁଖ୍ୟତଃ ଗୋଟାଏ ଆର୍ଥନୈତିକ ବୁଝାମଣା, ସେଠାରେ ଯୌତୁକ ଜନିତ ବିଭ୍ରାଟର ଯୁକ୍ତି ଅନ୍ତତଃ ବୁଝିହୁଏ। କିନ୍ତୁ ତଥାକଥିତ ଶିକ୍ଷିତ ସମାଜରେ ସମ୍ଭ୍ରାନ୍ତ ବୋଲି ପରିଗଣିତ ପରିବାରମାନଙ୍କରେ ଯୌତୁକ ଯେଉଁ ସ୍ଥାନ ଗ୍ରହଣ କରିଛି ତାହା ଶିକ୍ଷା ସଂସ୍କୃତିକୁ ହଜମ କରିଦେଇଥିବା ଗୋଟାଏ ଭୀଷଣ ବ୍ୟାଧିର ଲକ୍ଷଣ ବୋଲି କହିବାକୁ ହେବ। ଏହିଠାରେ ଗୁରୁତ୍ୱ ଦେଇ ମନେ ରଖିବାର କଥା, ଯୌତୁକ ବ୍ୟାଧି ନୁହେଁ, ବ୍ୟାଧିର ଲକ୍ଷଣ। ବ୍ୟାଧି ହେଲା କଞ୍ଚା ଲୋଭ। ସମଗ୍ର ବରପକ୍ଷ ଏହି ବ୍ୟାଧିରେ ଆକ୍ରାନ୍ତ ହୋଇଥାନ୍ତି। ସ୍ଥଳ ବିଶେଷରେ ନିଜେ ବରପାତ୍ରଟି ଯଦି ଏ ମୌଳିକ ବ୍ୟାଧିରେ ଆକ୍ରାନ୍ତ ହୋଇନଥାନ୍ତି ତାଙ୍କୁ ଯେଉଁ ବ୍ୟାଧିଟି ଅକ୍ତିଆର କରିନେଇଥାଏ ତାହା କା ପୁରୁଷତା। ଗାର୍ଜନ ତାର ଯେଉଁ ଦର ଧାର୍ଯ୍ୟ କରିଛି ତା ବିରୁଦ୍ଧରେ କିଛି କହିଲା ଭଳି ସାହସର ଅଭାବ। ସାଧାରଣତଃ ଯୌତୁକ ପ୍ରଥାର ଆର୍ଥନୈତିକ କୁଫଳ ସମ୍ପର୍କରେ ଯୌତୁକ ବିରୋଧୀ ସମାଜ ସଂସ୍କାରକମାନେ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଆର୍ଥନୈତିକ କୁଫଳ ଅପେକ୍ଷା ମନସ୍ତାତ୍ତ୍ୱିକ କୁଫଳ ଆହୁରି ବହୁତ ବେଶୀ। ନିହାତି ବୁଦ୍ଧୁ ପର୍ଯ୍ୟାୟର ହୋଇନଥିଲେ ଏଭଳି କୌଣସି କନ୍ୟା ମିଳିବେ ନାହିଁ ଯିଏକି ଯୌତୁକ ଦାବି କରିଥିବା ବରପାତ୍ର ପ୍ରତି ଏବଂ ବରପାତ୍ରଟିର ପିତାମାତା ପ୍ରତି ନିଷ୍କପଟ ଶ୍ରଦ୍ଧା ରଖିପାରିବ। ଘଟଣାଚକ୍ରରେ ସେ ବୋହୁ ହୋଇ ଆସିବ ଠିକ୍, କିନ୍ତୁ ଯୌତୁକ ଦାବି କରି ତାର ବ୍ୟକ୍ତିତ୍ୱକୁ ଯେଉଁ ଅପମାନ ଦିଆଯାଇଛି ତାକୁ ସେ ସଚେତନ ଭାବରେ ଭୁଲିଲେ ବି ତା ଅବଚେତନାରୁ ସେ ଅପମାନର ପ୍ରତିକ୍ରିୟା ଲିଭିଯିବ ନାହିଁ। ବେଳ ଆସିବ ଶାଶୁ ଶ୍ୱଶୁର ଅସହାୟ ହୋଇ ତାହାରି ଉପରେ ନିର୍ଭରଶୀଳ ହେବେ। ସେତେବେଳେ ତା ବ୍ୟବହାରରେ ସେଇ ପ୍ରତିକ୍ରିୟା ସେ ଇଚ୍ଛା କଲେ ବି ରୋକିପାରିବ ନାହିଁ। ବିସ୍ମୟର କଥା, ଏହି ସାଧାରଣ ମନସ୍ତାତ୍ତ୍ୱିକ ନିୟମ ବୁଝନ୍ତି ନାହିଁ ପୁତ୍ର ମଦମତ୍ତ ପିତାମାତା କୁଳ। ଏହି ସାଧାରଣ ଅଥଚ ଅନିବାର୍ଯ୍ୟ ନିୟମ କବଳରେ ପଡ଼ି ଶାଶୁ ଶ୍ୱଶୁର ରୂପେ ନିଜର ଶେଷ ଜୀବନରେ ସେମାନଙ୍କୁ ଯେଉଁ ଯାତନା ଭୋଗିବାକୁ ପଡ଼େ ତାହା ତୁଳନାରେ ଯୌତୁକ ଲବ୍ଧ ଆନନ୍ଦର କାଣିଚାଏ ବି ମୂଲ୍ୟ ନଥାଏ। ଯୌତୁକର ଓଜନ ଅନୁସାରେ କନ୍ୟାର ମୂଲ୍ୟ ନିରୂପଣ କରିବାଠୁ ବଳି କନ୍ୟାର ବ୍ୟକ୍ତିତ୍ୱ ତଥା ମାନସିକତା ପ୍ରତି ଅଧିକ ଅପମାନ ଥାଇନପାରେ। ଯୌତୁକ ଲୁବ୍ଧ ବ୍ୟକ୍ତିମାନେ ଅନେକ ସମୟରେ ନାନା ଯୁକ୍ତିର ଦୁଆହି ଦେଇଥାନ୍ତି। ଅଧିକାଂଶ ଅବଶ୍ୟ ବୁଝନ୍ତି ଯେ ସେସବୁ ଯୁକ୍ତି ସଭେଦ ଆବରଣ ଦ୍ୱାରା ପାପାଚାରକୁ ଘୋଡ଼ାଇବାର ଚେଷ୍ଟା। ସେସବୁ ଯୁକ୍ତିର ପରିସର ପୁଣି ବ୍ୟାପକ। ତାଙ୍କର ଅଛି, ସେ କାହିଁକି ନ ଦେବେ ଠାରୁ ଆରମ୍ଭ କରି ଏହା ପରମ୍ପରା ପର୍ଯ୍ୟନ୍ତ ସେ ପରିସର ବିସ୍ତୃତ। ପ୍ରଥମ ପର୍ଯ୍ୟାୟର ଯୁକ୍ତି ବାଢ଼ୁଥିବା ଲୋକେ ଉତ୍ତରର ଅଯୋଗ୍ୟ। ଥିବା ନଥିବା, ଦେବା ନ ଦେବାର ପ୍ରଶ୍ନ ସହ ଗୋଟିଏ କନ୍ୟାର ବ୍ୟକ୍ତିତ୍ୱକୁ ଯୋଡ଼ିବା, ତାକୁ ଗ୍ରହଣ କରିବା ନ କରିବାର ସିଦ୍ଧାନ୍ତ ନେବା କେଡ଼େ ଆଶାଳୀନ, ଅପ୍ରାସଙ୍ଗିକ ଓ ଅଯୌକ୍ତିକ। ଯାହାର ଯୁକ୍ତି ନିର୍ଭର ମନ ଏତକ ବୁଝି ନ ପାରିବ ସିଏ ଡାକ୍ତର, ଅଧ୍ୟାପକ, ଇଞ୍ଜିନିୟର, ଆଇଏଏସ୍,
ଯାହା ହେଉନା କାହିଁକି ସେ ଅଶିକ୍ଷିତ। ଯେଉଁମାନେ ପରମ୍ପରାର ଯୁକ୍ତି ଦିଅନ୍ତି ସେମାନେ ହୁଏତ କିଛି ଭୁଲ ଧାରଣାର ବଶବର୍ତ୍ତୀ। ନା, ଯୌତୁକ ଭାରତର ପରମ୍ପରା ନୁହେଁ। ଏକଥା ସତ୍ୟ ଯେ କନ୍ୟା ପ୍ରତି ଶ୍ରଦ୍ଧା, ମମତା ଓ ସମ୍ମାନର ସ୍ୱତଃସ୍ଫୂର୍ତ୍ତ ଧାରାରେ ତାକୁ ଉଭୟ ପକ୍ଷ ଭେଟି ଦେଉଥିଲେ। କିନ୍ତୁ ସେ ଶ୍ରଦ୍ଧା କନ୍ୟା ପ୍ରତି, ବରପକ୍ଷର ଦାବିର ପ୍ରଶ୍ନ ସେଠାରେ ନଥିଲା, ଦରଦାମର ପ୍ରଶ୍ନ ନଥିଲା। ପ୍ରମାଣ, ପ୍ରାଚୀନ ଭାରତର ବିବାହ ପଦ୍ଧତି ଅନୁଶୀଳନ କଲେ ହିଁ ଏହା ହୃଦ୍ବୋଧ ହେବ। କୌଣସି ଉପଶାସ୍ତ୍ର ବା ନିମ୍ନଶାସ୍ତ୍ର ନୁହେଁ, ମନୁସଂହିତା ହିଁ ବିବାହର ପ୍ରକାର ନିରୂପଣ କରିଛନ୍ତି। ବିବାହ ଆଠ ପ୍ରକାରେ ଅନୁଷ୍ଠିତ ହୋଇପାରେ। ମନୁ ଉଚ୍ଚ ସ୍ଥାନ ଦେଇଛନ୍ତି ଚାରି ପ୍ରକାର ବିବାହକୁ। ସେ ଚାରି ପ୍ରକାର ଭିତରେ ସର୍ବୋଚ୍ଚ ସ୍ଥାନ ହେଲା ବ୍ରହ୍ମ ବିବାହର। ଏହି ବ୍ରହ୍ମ ବିବାହ ଅନୁସାରେ କନ୍ୟା ନିଜ ଇଚ୍ଛାରେ ବର ନିର୍ବାଚନ କରିଥାଏ। ଅନ୍ୟ ତିନି ପ୍ରକାର ବିବାହ ହେଲା ଦୈବ ବିବାହ, ଆର୍ଷ ବିବାହ ଓ ପ୍ରଜାପତ୍ୟ ବିବାହ। ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଲା, ପ୍ରଜାପତ୍ୟ ବିବାହରେ ବରପକ୍ଷକୁ ପ୍ରସ୍ତାବ ଯାଏ। ଚାରି ଶ୍ରେଷ୍ଠ ରୀତିର ଏହା ଶେଷ ରୀତି। ଯେଉଁ ସମାଜରେ କନ୍ୟାର ଏ ସ୍ୱାଧୀନତା ଓ ଅଧିକାର ସ୍ୱୀକୃତ ହୋଇଥିଲା, କହିବା ବାହୁଲ୍ୟ ସେଠାରେ ବରପକ୍ଷ ଯୌତୁକ ଦାବି କରିବାର ପ୍ରଶ୍ନ ନଥିଲା। ତୃତୀୟ ପ୍ରକାରର ବିବାହ, ଆର୍ଷ ବିବାହରେ ଦେବାର ପ୍ରଶ୍ନ ଉଠିଥାଏ। କିନ୍ତୁ ମଜା କଥା ହେଲା, ଏଠାରେ ବରପକ୍ଷ ହିଁ କନ୍ୟା ପକ୍ଷକୁ କିଛି ପ୍ରତୀକ ରୂପେ ଦେଇଥାନ୍ତି। ନିମ୍ନ ପର୍ଯ୍ୟାୟର ବିବାହ ପଦ୍ଧତିମାନଙ୍କରେ ଅନ୍ୟତମ ହେଲା ଆସୁରିକ ବିବାହ। ସେଇଥିରେ ବୋଧହୁଏ କନ୍ୟା ପକ୍ଷଙ୍କୁ ବରପକ୍ଷକୁ ଯୌତୁକ ଦେବାକୁ ପଡ଼ୁଥିଲା। ସମସ୍ତ ଯୌତୁକ ପ୍ରାର୍ଥୀମାନେ ଜାଣି ରଖିବା ଉଚିତ, ସେମାନେ ଯଦି ପରମ୍ପରା ଦ୍ୱାରା ନିଜ ମନୋବୃତ୍ତିକୁ ଯୁକ୍ତିଯୁକ୍ତ ବୋଲି ଦେଖାଇବାକୁ ଚାହାନ୍ତି, ତେବେ ଯେଉଁ ପରମ୍ପରା ସେମାନଙ୍କ କାମରେ ଲାଗିବ ତାହା ଆସୁରିକ ପରମ୍ପରା। କହିବା ବାହୁଲ୍ୟ, ଯୌତୁକ ଦାବି କରିବା ଭିତରେ ଖାଲି ଲୋଭ ନୁହେଁ, ଥାଏ ନିଷ୍ଠୁରତା। ଏହି ଲୋଭ ଓ ନିଷ୍ଠୁରତା ପୋଷଣ ଓ ତାର ପ୍ରୟୋଗ ରୂପକ କର୍ମର ଫଳରୁ ସମ୍ପୃକ୍ତ ବ୍ୟକ୍ତିମାନେ ମୁକୁଳିଯିବେ ନାହିଁ, ଆଇନ ଆଖିରେ ଧୂଳି ଦେଇପାରନ୍ତି। ବିବାହ ଯୋଗ୍ୟ ପୁଅର ବାପା ମା ହେବା ବୟସକୁ ଆସିବା ଯାଏ କର୍ମଫଳର ଅନିବାର୍ଯ୍ୟତା ସମ୍ପର୍କରେ ଜଣେ ଭାରତୀୟ ଯଦି ଜାଣିନଥିବେ ତେବେ ସେ ଏକାନ୍ତ ଅଜ୍ଞାନ କହିବାକୁ ହେବ। ଏହି କର୍ମଫଳ କେତେବେଳେ ଆସେ ବିଳମ୍ବରେ, କେତେବେଳେ ବା ଅବିଳମ୍ବେ, ସେଇଟା ନିର୍ଭର କରେ ପ୍ରାକୃତିକ ନିୟମର ଜଟିଳ ଚକ୍ର ଉପରେ। ଅବିଳମ୍ବେ କିପରି ତାହା ଫଳିପାରେ ତାହାର ଏକ ଦୃଷ୍ଟାନ୍ତ। ବମ୍ବେର ଅଦୂରବର୍ତ୍ତୀ ସ୍ଥାନ, ବରପାତ୍ର ଉଚ୍ଚ ଶିକ୍ଷିତ ଓ ଉଚ୍ଚ ପଦାଧିକାରୀ। ଜଣେ ଶିକ୍ଷିତା ତରୁଣୀକୁ ସେ ବିବାହ ହେବାକୁ ମନ କଲେ। ତରୁଣୀଙ୍କର ଆପତ୍ତି ନଥିଲା। ତରୁଣୀଙ୍କର ପିତା ଜଣେ ଅବସରପ୍ରାପ୍ତ ପ୍ରିନ୍ସିପାଲ, ସେ ଖୁସି ହେଲେ। କିନ୍ତୁ ବରପକ୍ଷର ଯୌତୁକ ଦାବି ତାଙ୍କୁ ଚିନ୍ତିତ କଲା। ତଥାପି ଝିଅ ସୁଖୀ ହେବ ଏହି ଆଶାରେ ସେ ନିଜର ସମସ୍ତ ସଞ୍ଚୟ ଶେଷ କରି ଦାବି ତାଲିକା ଅନୁସାରେ ସବୁ ଜିନିଷ ଖରିଦ କରିବାକୁ ବସିଲେ। ହଠାତ୍ ବରପକ୍ଷ କହିଲେ, ବର ଇତିମଧ୍ୟରେ ଆରବ ରାଜ୍ୟର ଗୋଟାଏ ବିରାଟ ଚାକିରି ପାଇଯାଇଛନ୍ତି, ବିବାହ ପରେ ପରେ କନ୍ୟାକୁ ନେଇ ସେଠାକୁ ଚାଲିଯିବେ, ଅତଏବ ଫ୍ରିଜ୍, କାର୍ ଏସବୁ ଦେଇ ଲାଭ ନାହିଁ, ସେସବୁ ବାବଦରେ ଏକ ମୋଟା ଅଙ୍କର ଟଙ୍କା ଦେଲେ ଭଲ। କନ୍ୟା ପକ୍ଷ ଟଙ୍କା ଦେବାକୁ ରାଜି ହେଲେ। ବେଦୀ ଉପରେ ପରେ ବରପିତା କହିଲେ, ପ୍ରକୃତରେ ତାଙ୍କ ପୁଅ ଯେତିକି ବଡ଼ ଚାକିରି ପାଇଥିବାର ଖବର ମିଳିଥିଲା ତାଠୁ ଆହୁରି ବଡ଼ ଚାକିରି ପାଇଛି, ଅତଏବ ପରିମାଣ ବୃଦ୍ଧି ନହେଲେ ନ ଚଳେ। କନ୍ୟା ପିତା ଅନୁରୋଧ କଲେ ସେ ଯୋଗାଡ଼ କରିଥିବା ଅର୍ଥ ନେଇ ଚଳିଯାଉ ଆପାତତଃ, ପରେ ଦେଖାଯିବ। କିନ୍ତୁ ବରପିତା ଟଳିଲେ ନାହିଁ। କନ୍ୟା ବରକୁ ଅନାଇଲା, ବର ନୀରବ। କନ୍ୟା ବିଦ୍ରୋହ କରି ଉଠିଯିବାକୁ ଚାହିଁଲା, କିନ୍ତୁ ତା ବାପା ତାହା କରାଇଦେଲେ ନାହିଁ। ସେ ଅବସ୍ଥା ଦେଖି ପ୍ରିନ୍ସିପାଲଙ୍କର ମାମୁଁ
ଅଧିକା ଦାବିର ପରିମାଣ ମୁତାବକ ଚେକ୍ ଲେଖିଦେଲେ। କିନ୍ତୁ ବରପିତାଙ୍କର ସନ୍ଦେହ ହେଲା ଚେକ୍ ଯଦି ଅକାମୀ ହେବ ସେତେବେଳେ ରାତି, ସେ ନୋଟ୍ ବିଡ଼ା ନହେଲେ ଛାଡ଼ିବେ ନାହିଁ। ଜଣେ ବ୍ୟବସାୟୀ ପ୍ରତିବେଶୀ ଚେକ୍ ନେଇ ଆବଶ୍ୟକୀୟ ଟଙ୍କା ଦେଲେ। ବିବାହ ଅନୁଷ୍ଠିତ ହୋଇଗଲା। ବରକନ୍ୟା ଓ ବରଯାତ୍ରୀମାନେ ଫେରୁଥିଲେ। ପାର୍ବତ୍ୟ ରାସ୍ତାରେ ଡାକୁଦଳ ଲୁଟିନେଲେ ବରପିତାଙ୍କ ଟଙ୍କା ଥଳି। ଗୁଳିରେ ଜଖମ ହୋଇଛନ୍ତି ଉଭୟ ବର ଓ ବରପିତା। ବରପାତ୍ର ଆଉ ଆରବ ଚାକିରିରେ ଯୋଗ ଦେଇପାରିବେ ନାହିଁ, ସେ ପଙ୍ଗୁ ପ୍ରାୟ। ଏଣେ ସେ ଚାକିରି ପାଇ ସେ ସ୍ୱଦେଶର ଚାକିରିରୁ ଇସ୍ତଫା ଦେଇସାରିଥିଲେ। କନ୍ୟାଟି ଗୋଟିଏ କନଭେଣ୍ଟରେ ଶିକ୍ଷୟତ୍ରୀ ହୋଇଛନ୍ତି। ବର ଓ ବରପିତା ତାଙ୍କ ଉପରେ ନିର୍ଭର କରିବେ ସାରା ଜୀବନ। ଏହି ହେଲା ମଣିଷର ନିରାପତ୍ତା। ସେଥିରେ ପୁଣି ସେ ବରପାତ୍ର ବରପିତା ହୋଇ ଆଉ ମଣିଷଙ୍କଠାରୁ ଯୌତୁକ ଦାବି କରେ, ସେମାନଙ୍କୁ କଲବଲ କରିବାକୁ ସାହସ କରେ।